ହେଉଛି ପଦ୍ମନାଭ ଦାସ, ଟୁଡ଼ୁ ଦାସ ନାମରେ ପରିଚିତ, ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ଉପସଭାପତି। ବହୁତ ଖୁସିର ଦିନ ଆଜ୍ଞା, ଆଜି ଆମର ପ୍ରତିରକ୍ଷା ମନ୍ତ୍ରୀ ଭାରତବର୍ଷର ଶ୍ରୀଯୁକ୍ତ ରାଜନାଥ ସିଂ ଜୀ ଆମ ପାଖରେ ଆସି ପହଞ୍ଚନ୍ତି ଦିନ 3ଟାରେ। ଗତକାଲି ଆମର ରାୟଗଡ଼ା ଏସ୍ପି ଅଫିସରେ ଗୋଟେ ବୈଠକ ହୋଇଥିଲା। ରାଜନାଥ ସିଂ ଯେଉଁ ଆସୁଛନ୍ତି, ତାଙ୍କର ଗସ୍ତକୁ ଆଖି ଆଗରେ ରଖିକରି ସବୁ ବିଭାଗର ଲୋକ ଆସିଥିଲେ, ଏମିତିକି ଅଗ୍ନିଶମ ବିଭାଗ, ଡାକ୍ତର ବିଭାଗ, ପୋଲିସ କର୍ମଚାରୀ ଏବଂ ସାର୍ଙ୍କର ଯେଉଁ ଡେଲିରୁ ଆସିଛନ୍ତି ସେମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ସେଠାରେ ଆମର ଭଲ ଡିସ୍କସନ୍ ମଧ୍ୟ ହୋଇଛି। ସାର୍ ଯେମିତି ଭଲରେ ଆସିବେ, ଭଲରେ ଯିବେ, ଲୋକଙ୍କୁ ଯେମିତି ଦ୍ୱିପଦ ତାଙ୍କ ମୁହଁରେ କିଛି ଭାଷଣ ଶୁଣିବେ ଲୋକମାନେ, ସେଇ ଉଦ୍ଦେଶ୍ୟକୁ ରଖିକି ଆଜି ସାର୍ ଆସୁଛନ୍ତି। ଏବଂ ଆମର ମଧ୍ୟ ରାୟଗଡ଼ା ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ 25,000 ଲୋକର ବ୍ୟବସ୍ଥା ଆମେ କରିଛୁ, ଯାହାକି ଖାଇବାର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଆଶା ରଖୁଛୁ 25,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେବେ, ଆଉ ପ୍ରୋଗ୍ରାମଟା ମଧ୍ୟ ବହୁତ ଭଲରେ ହେବ। ବର୍ତ୍ତମାନ ରାମଲାଲାଙ୍କର ମହଲ ଚାଲିଛି, ଯେଉଁଦିନଠାରୁ ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେହିଦିନଠାରୁ ସାରା ଭାରତବର୍ଷରେ ରାମଲାଲାଙ୍କର ମହଲ ଚାଲିଛି। ଆଜି ଯେଉଁ ରାଜନାଥ ସିଂ ସାର୍ ଆସୁଛନ୍ତି, ତାଙ୍କର ଭାଷଣ ପରେ ଆପଣ ଦେଖିବେ ଆମ ରାୟଗଡ଼ାର 3ଟି ଯାକ ବିଧାନସଭା ଆଉ ଗୋଟିଏ ଲୋକସଭା ଆମେ ବାଧ୍ୟରେ ଜିତିବୁ।